ଆକାଶରେ ହେଲା ପ୍ରଚଣ୍ଡ ଶବ୍ଦ, ମନ୍ଦିର ଉପରେ ପଡ଼ିଲା ନିଆଁ ପେଣ୍ଡୁଳା, ମରିଗଲେ ପୂଜାରୀ ଅନେକ ଗୁରୁତର। ମନ୍ଦିରରେ ଥିଲେ ପୂଜାରୀ ଓ ଭକ୍ତ, ଆକାଶରୁ ଶୁଭୁଥିଲା ପ୍ରଚଣ୍ଡ ଭୟଙ୍କର ଶବ୍ଦ। ସମସ୍ତେ ଭୟରେ ଥରହର ହେବାକୁ ଲାଗିଲେ। ତାପରେ ଲଗାତାର ଆକାଶରୁ ପ୍ରଚଣ୍ଡ ଶବ୍ଦ ହେଉଥିବା ମନ୍ଦିର ଭିତରକୁ ଶୁଭିଲା। ହେଲେ ଏହି ସମୟରେ ହଠାତ୍ ଏକ ଭୟଙ୍କର ଶବ୍ଦ ହେଲା ଆଉ ମନ୍ଦିର ଉପରେ ଚକ୍ ଚକ୍ କରି ନିଆଁ ପେଣ୍ଡୁଳା ଖସି ପଡ଼ିଲା। ସମସ୍ତେ ଭୟଭୀତ ହୋଇପଡ଼ିଲେ। ପୂଜାରୀଙ୍କ ଜୀବନ ସେହି ମନ୍ଦିର ଭିତରେ ହିଁ ଚାଲିଗଲା। କେବଳ ଏତିକି ନୁହେଁ, ମନ୍ଦିର ଭିତରେ ଥିବା ଜଣେ ଭକ୍ତଙ୍କ ଜୀବନ ବି ଚାଲିଗଲା। ଚାରିଆଡ଼େ ଚହଳ ପଡ଼ିଲା। ସମସ୍ତେ ଧାଇଁ ଆସିଲେ ମନ୍ଦିର ନିକଟକୁ ଆଉ ମନ୍ଦିର ନିକଟରେ ପୂଜାରୀଙ୍କ ସହ ଜଣେ ଭକ୍ତଙ୍କ ମୃତଦେହ ଦେଖିବାକୁ ମିଳିଥିବା ବେଳେ ଅନ୍ୟ ସାତ ଜଣ ଗୁରୁତର ହୋଇପଡ଼ିଥିଲେ। ତେବେ ଏଭଳି ଘଟଣା ଉତ୍ତରପ୍ରଦେଶ ଦେବରିଆରେ ଘଟିଛି। ରବିବାର ଭୀଷଣ ବର୍ଷା କାଳରେ ଏକ ମନ୍ଦିର ଉପରେ ବଜ୍ରପାତ ହୋଇଛି, ଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସାତ ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମନ୍ଦିରର ପୂଜାରୀ ମଧ୍ୟ ଅଛନ୍ତି। ବର୍ଷା ଆରମ୍ଭ ହୋଇଯିବାରୁ ପଥଚାରୀମାନେ ଗୋପାଳପୁର ଗାଁ ମନ୍ଦିରରେ ଶରଣ ନେଇଥିଲେ। ତେବେ ଅଚାନକ ବଜ୍ରପାତ ହେବାରୁ ମନ୍ଦିରରେ ଥିବା ସମସ୍ତ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।